ଭୋଟର ପାଖକୁ ଆମେ ସ୍ୱତଃପ୍ରତରେ ପହଞ୍ଚୁ। ଆମର ଯେଉଁ ଚାନ୍ଦଲର ବିକାଶ ଧାରାକୁ ଆମେ ପ୍ରଥମ ପାଥେୟ କରିଛୁ ଏବଂ ଆମର ଯେଉଁ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ରାହୁଲ ଗାନ୍ଧୀ କରିଛନ୍ତି, ମାନେ କୃଷକ ବଞ୍ଚାଅ ଗରିବ ହଟାଅ, ଯେଉଁ କୃଷି ଋଣ ଧାନର ସହାୟକ ମୂଲ୍ୟ ବୃଦ୍ଧି ଏବଂ ଯେଉଁ ଗରିବମାନଙ୍କର ଯେଉଁ 72,000 ଟଙ୍କା ସହାୟତା ପ୍ରତ୍ୟେକ ଯୋଜନା, ଆମେ ଏହାକୁ ନେଇକି ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛୁ। ଭୋଟରମାନେ ଆକୃଷ୍ଟ ହୋଇ ଆପଣ ଆଜି ଦେଖିପାରୁଥିବେ ମିଡ଼ିଆ ବନ୍ଧୁମାନେ ଆଜି ସ୍ୱତଃପ୍ରବୃତ ଭାବରେ ଆମ ସାଙ୍ଗରେ ସାମିଲ ହୋଇକି ଆମର ଆଜି ବୁଲୁଛନ୍ତି ଖରାରେ।